Hello guys, welcome to my channel ଜାରାସ୍ୱାର। ଆଜି ମୁଁ ବେବିମାନଙ୍କର ଫୁଡ଼୍ ଭିତରେ ଭେଜିଟେବୁଲ୍ ପ୍ୟୁରି ବିଷୟରେ କହିବାକୁ ଯାଉଛି, ଯେଉଁଟାକି ପିଲାମାନଙ୍କୁ ଆମେ ସଲିଡ୍ ଷ୍ଟାର୍ଟ କରିଲା ବେଳେ ଆମେ ଭେଜିଟେବୁଲ୍ ପ୍ୟୁରି ବି ଆମେ ଷ୍ଟାର୍ଟ କରିଥାଉ। ପ୍ରଥମେ ମୁଁ ଭେଜିଟେବୁଲ୍ ପ୍ୟୁରିର ବେନିଫିଟ୍ସ କହିଦେଉଛି, ତାପରେ ତିଆରି କରିବାର ପ୍ରଣାଳୀ ସହିତ ତା'ର ବେନିଫିଟ୍ସ ଭିଡ଼ିଓରେ କଣ୍ଟିନ୍ୟୁରେ ମୁଁ ଜଣାଇବି। ପନିପରିବାରେ antioxidant, mineral, magnesium, calcium, potassium, iron, vitamin ଓ ମିନେରାଲ୍ ଅଧିକା ପରିମାଣରେ ଥାଏ, ଯାହାକି ଶିଶୁର ବିକାଶ ପାଇଁ ବହୁତ ଜରୁରୀ ଅଟେ। ପନିପରିବା ଦୀର୍ଘ ଦିନ ଧରି ଶିଶୁମାନଙ୍କର ମାନସିକ ଓ ଶାରୀରିକ ବିକାଶ ପାଇଁ ଲାଭଦାୟକ ହୋଇଥାଏ। ଯେତେବେଳେ ଶିଶୁମାନଙ୍କୁ ସଲିଡ୍ ଷ୍ଟାର୍ଟ କରିବା ପାଇଁ ପ୍ୟାରେଣ୍ଟସ୍ ମାନେ ଭାବିଥାନ୍ତି, ସେତେବେଳେ ଭେଜିଟେବୁଲ୍ ପ୍ୟୁରି ଦେବା ପାଇଁ ଚିନ୍ତା କରିଥାନ୍ତି। ଭେଜିଟେବୁଲ୍ ପ୍ୟୁରିକୁ ଆମେ ସଲିଡ୍ ଫୁଡ଼୍ ବା କଠିନ ଖାଦ୍ୟ ଅନୁସାରେ ଦେବା ପାଇଁ ଡକ୍ଟର୍ସ ମାନେ ଆମକୁ 6 ମନ୍ଥ ବା 7 ମନ୍ଥରୁ ଷ୍ଟାର୍ଟ କରିବା ପାଇଁ ପରାମର୍ଶ ଦେଇଥାନ୍ତି। କେବଳ ମାଇ ହେଲ୍ଥ ଅନୁଯାୟୀ ସେମାନଙ୍କୁ ରଙ୍ଗୀନ ପନିପରିବା ବା ସୁସ୍ଥ ପ୍ୟୁରି ସେମାନଙ୍କୁ ସ୍ୱାଦିଷ୍ଟ ଲାଗିନଥାଏ, ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଭେଜିଟେବୁଲ୍ ପ୍ୟୁରିରେ ବହୁ ପରିମାଣରେ ଖଣିଜ ପଦାର୍ଥ ଥାଏ। ଏଥିରେ ବହୁତ କମ୍ ପରିମାଣର ଫ୍ୟାଟ୍ ବା କମ୍ ଚର୍ବିଯୁକ୍ତ ଖାଦ୍ୟ ଥାଏ, ଯାହାକି ସେମାନଙ୍କୁ ଏନର୍ଜି ଦେଇଥାଏ। ସେମାନଙ୍କର ବ୍ୟବହାର ଦ୍ୱାରା ପିଲାମାନଙ୍କର କୌଣସି ମେଦବହୁଳତା ବା କୌଣସି ସମସ୍ୟା ଦେଖାଯାଇନଥାଏ ଏବଂ ଏମାନଙ୍କ ଦେହ ପାଇଁ ବହୁତ ଭଲ ହୋଇଥାଏ ଏବଂ ଭେଜିଟେବୁଲ୍ ପ୍ୟୁରି ବନାଇବା ବି ବହୁତ ଇଜି ହୋଇଥାଏ। ମୁଁ ଆଜି ଏଇ ଭିଡ଼ିଓରେ 6 ଟାଇପ୍ ଅଫ୍ ଫୁଡ଼୍ର ବା 6ଟା ପନିପରିବାର ପ୍ୟୁରି ବନାଇବା ଆପଣମାନଙ୍କୁ ଶିଖେଇବି, ଯେଉଁଟାକି ରହିଲା ବୋଇତାଳୁ, ଗାଜର, କନ୍ଧମୂଳ, ବିଟ୍, ଆଳୁ ଆଉ ଅମୃତଭଣ୍ଡା। ତେବେ ଚାଲ ଷ୍ଟାର୍ଟ କରିବା ଏବେ ଭେଜିଟେବୁଲ୍ ପ୍ୟୁରି ଆମେ କିପରି ବନାଇବା। ବର୍ତ୍ତମାନ ଷ୍ଟାର୍ଟ କରିବା ଏବେ ବୋଇତାଳୁର ପ୍ୟୁରି। ଆଳୁକୁ 100 ଗ୍ରାମ ବୋଇତାଳୁ ନେବା, ଯାହାକି ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି ତାକୁ ଧୋଇ ଆମେ ଗରମ ପାଣିରେ ସିଝାଇ ଦେବା ବା ଷ୍ଟିମ୍ ଦେଇଦେବା। ଏ ଦେଖ, ମୁଁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗରମ ପାଣି ବସାଇ ସେଥିରେ ବୋଇତାଳୁ ଆମେ ସିଝାଇ ତାକୁ ଭଲ ଭାବରେ ଫୁଟାଇ ତାକୁ ଛାଣି ତାକୁ ପ୍ୟୁରି ବନାଇଦେବା। ଆମେ ମ୍ୟାଶ୍ କରିଦେବା ବା ଗ୍ରାଇଣ୍ଡ କରିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଗୋଟେ ହାଲକା ପ୍ୟୁରି ବନାଇଦେବା। କିନ୍ତୁ ଡାଇରେକ୍ଟ ଆମେ ସେଇ ବୋଇତାଳୁ ପ୍ୟୁରିକୁ ଦେଇପାରିବା ବା ସେଥିରେ ଚିନା ବାଦାମ ହଉ, ଆଲମଣ୍ଡ ହଉ, ତା'ର ଛୋଟ ଛୋଟ ପାଉଡ଼ର ବନେଇ ସେଇ ବୋଇତାଳୁର ପ୍ୟୁରିରେ ମିଶାଇ ଛୁଆମାନଙ୍କୁ ଖାଇବାକୁ ଦେବା। ବୋଇତାଳୁ ବା କଖାରୁରେ ବହୁ ପରିମାଣରେ ପୋଟାସିୟମ୍, ଫସ୍ଫରସ୍, ପ୍ରୋଟିନ୍, ଫାଇବର ଏବଂ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ବୋଇତାଳୁ ପ୍ୟୁରିରେ ଯାହା ଆଣ୍ଟିଅକ୍ସିଡାଣ୍ଟ ଅଧିକ, ଯାହା ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ ଏବଂ ଦୃଷ୍ଟି ଶକ୍ତିରେ ଉନ୍ନତି କରିଥାଏ। ଏହାର ବ୍ୟବହାର ହୃଦୟ ପାଇଁ ମଧ୍ୟ ଲାଭଦାୟକ ଏବଂ ପେଟ ଉପରେ ହାଲକା କରିଥାଏ। ପ୍ରଥମେ ଆମେ ବୋଇତାଳୁ କରିଦେଇଛି। ଏଇ ରହିଲା ଆମର ବର୍ତ୍ତମାନ ବୋଇତାଳୁର ପ୍ୟୁରି। ଏହା ପିଲାମାନଙ୍କ ପାଇଁ ବହୁତ ଟେଷ୍ଟ ହେଇଥାଏ। ବୋଇତାଳୁ ବି ଏମିତିରେ ମିଠା ହୋଇଥାଏ। ଇଏ ରହିଲା ଆମର ବୋଇତାଳୁ ପ୍ୟୁରି। ବର୍ତ୍ତମାନ ଆମେ କନ୍ଧମୂଳର ପ୍ୟୁରି ବନେଇବା ଷ୍ଟାର୍ଟ କରିବା। କନ୍ଧମୂଳରେ ବହୁତ ପରିମାଣର ଭିଟାମିନ୍ ଏ, ଭିଟାମିନ୍ ସି, ପୋଟାସିୟମ୍ ଏବଂ ଫାଇବର ଅଧିକ ଥାଏ, ଯାହାକି ହଜମ ସମସ୍ୟାରେ ଆମକୁ ସାହାଯ୍ୟ କରିଥାଏ। ପ୍ରଥମେ କନ୍ଧମୂଳକୁ ଆମେ ଧୋଇଦେବା, ତାକୁ ଭଲ ଭାବରେ ଚାଞ୍ଚି ତାକୁ ଛୋଟ ଛୋଟ ପିସ୍ କରି ଆମେ ସେମ୍ ପ୍ରୋସେସ୍ରେ ଫୁଟେଇ ଦେବା। ଏ ଦେଖ, ମୁଁ ବର୍ତ୍ତମାନ କନ୍ଧମୂଳକୁ ଭଲ ଭାବରେ ଚାଞ୍ଚି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ସେମିତି ଫୁଟେଇ ଗରମ ପାଣି ଏବେ ବର୍ତ୍ତମାନ ବସେଇଲି, ସେଥିରେ ଆମେ କନ୍ଧମୂଳକୁ ସିଝେଇ ଦେବା ବା ଆପଣମାନେ ଚାହିଁଲେ ଷ୍ଟିମ୍ ବି ଦେଇପାରିବେ ବା ଆପଣ ପ୍ରେସରରେ ବି ତାକୁ ସିଝେଇ ପାରିବେ। କନ୍ଧମୂଳ ସିଝିଲା ପରେ ସେମ୍ ପ୍ରକାର ଆମେ ମ୍ୟାଶ୍ କରିପାରିବା ବା ଗ୍ରାଇଣ୍ଡ କରିପାରିବା। ଗ୍ରାଇଣ୍ଡ ହେଇସାରିଲା ପରେ ସେଇ ପ୍ୟୁରିରେ ଆପଣମାନେ କ୍ଷୀର ଗୁଣ୍ଡ ହଉ କିମ୍ବା ଷ୍ଟ୍ରବେରୀର ଗୁଣ୍ଡ ମିଶାଇ ମଧ୍ୟ ପିଲାମାନଙ୍କୁ ଦେଇପାରିବା, ଯେଉଁଟାକି ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ କନ୍ଧମୂଳର ପ୍ୟୁରି ବି ଦେହ ପାଇଁ ବହୁତ ଭଲ ହୋଇଥାଏ। ଏଇ ରହିଲା ଆମର କନ୍ଧମୂଳର ପ୍ୟୁରି। ବର୍ତ୍ତମାନ ଆମେ ଗାଜରର ପ୍ୟୁରି ବନେଇବା ଷ୍ଟାର୍ଟ କରିବା। ଗାଜରରେ ଭିଟାମିନ୍ ଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଅଧିକ ଥାଏ, ଏହା ଆଖି ପାଇଁ ବହୁତ ଭଲ ହୋଇଥାଏ। ଏହା ମୁକ୍ତ ରେଡିକାଲ ବିରୋଧରେ ଫାଇଟ୍ କରିବାରେ ସାହାଯ୍ୟ କରିଥାଏ ଏବଂ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ଆଉ ଗାଜରର ପ୍ୟୁରି ଏହା ମସ୍ତିଷ୍କ ଏବଂ ହୃଦୟ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ, ଯେଉଁଟାକି ପ୍ରୋଟିନ୍, ପୋଟାସିୟମ୍, କାର୍ବୋହାଇଡ୍ରେଟ୍ ଏବଂ କ୍ୟାଲୋରି ମଧ୍ୟ ବହୁତ ପରିମାଣରେ ଥାଏ। ଗାଜରକୁ ଭଲ ଭାବରେ ଚାଞ୍ଚି ତାକୁ ଧୋଇ ଛୋଟ ଛୋଟ ପିସ୍ କରି ମୁଁ ଏବେ ବର୍ତ୍ତମାନ ଗାଜରକୁ ସିଝେଇ ଦେଇଛି। ଗାଜର ଫୁଟିଗଲା ପରେ ବା ସିଝିଗଲା ପରେ ସେଇ ଗ୍ରାଇଣ୍ଡ କରିଦେବା ଏବଂ ସେଥିରେ ଆମେ ତାକୁ ମ୍ୟାଶ୍ କରି ସେଇ ଗାଜରକୁ ପୁରା ହାଲକା ପ୍ୟୁରି ବନେଇ ଡାଇରେକ୍ଟ ଆମେ ଗାଜର ପ୍ୟୁରି ବି ଦେଇପାରିବା ବା ଗୁଣ୍ଡ ମିଶାଇ ପାରିବା। ବାଦାମ ଗୁଣ୍ଡ ହଉ କିମ୍ବା ଆଲମଣ୍ଡର ଗୁଣ୍ଡ ମିଶାଇ ଆମେ ପିଲାମାନଙ୍କୁ ଦେଇପାରିବା। ଗାଜର ପିଲାମାନଙ୍କୁ ବହୁତ ଭଲ ହୋଇଥାଏ ଦେହ ପାଇଁ। ଇଏ ରହିଲା ଆମର ବର୍ତ୍ତମାନ ଗାଜରର ପ୍ୟୁରି। ବର୍ତ୍ତମାନ ବିଟ୍ର ପ୍ୟୁରି ବନେଇବା ଆମେ ଷ୍ଟାର୍ଟ କରିବା। ବିଟ୍କୁ ପ୍ରଥମେ ଭଲ ଭାବରେ ଧୋଇଦେବା, ତା'ର ଚୋପା ଚାଞ୍ଚି ତାକୁ ଛୋଟ ଛୋଟ ପିସ୍ କରି ସେଇ ଗରମ ପାଣିରେ ସିଝେଇ ଦେବା ବା ଆମେ ଷ୍ଟିମ୍ ଦେଇପାରିବା। ଦେଖ, ବର୍ତ୍ତମାନ ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି ଆଉ ତାକୁ ଷ୍ଟିମ୍ ଦେଇଦେବି। ଦେଖ, ବିଟ୍ର ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ, ଯେଉଁଟାକି ସୁସ୍ଥ ହଜମ ଏବଂ ଫୋଲେଟ୍ ପାଇଁ ଫାଇବର ଏବଂ ଜୀବନର ଏହି ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଶୁର ବିକାଶ ପାଇଁ ଏହା ଆବଶ୍ୟକ ପୁଷ୍ଟିକର ଅଟେ। ବିଟ୍ରେ କାରୋନିଏଡ୍, ଫେନୋଲ୍ ଏବଂ ଅନ୍ୟାନ୍ୟ ଉଦ୍ଭିଦ ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ, ଯାହା ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରିଥାଏ ଏବଂ ସେଲୁଲାର ସ୍ୱାସ୍ଥ୍ୟକୁ ମଧ୍ୟ ସମର୍ଥନ କରିଥାଏ। ବିଟ୍ର ବହୁତ ଗୁଡ଼ାଏ ଉପକାରିତା ଅଛି। ହେଲା, ପିଲାଙ୍କ ବିକାଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଇ ରହିଲା, ବର୍ତ୍ତମାନ ବିଟ୍କୁ ମୁଁ ଗରମ କରି ସିଝେଇ ଦେଇଛି, ଏବେ ଗ୍ରାଇଣ୍ଡ କରିଦେଇଛି। ଏ ରହିଲା ଆମର ବିଟ୍ର ପ୍ୟୁରି। ବର୍ତ୍ତମାନ ଏବେ ଆଳୁର ପ୍ୟୁରି ବନେଇବା ଆମେ ଷ୍ଟାର୍ଟ କରିବା। ଆଳୁକୁ ବି ସେଇ ପ୍ରକାର ଭଲ ଭାବରେ ଚାଞ୍ଚି ଛୋଟ ଛୋଟ ପିସ୍ କରି ତାକୁ ସିଝେଇ ଦେବା। ଆଳୁ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ କି? କୋଶ୍ଚିନ୍ ମାର୍କ ବହୁତ ଆସିଥାଏ। ହଁ, ଆଳୁ ପିଲାମାନଙ୍କ ଗ୍ରୋଇଂ ବା ବିକାଶ ପାଇଁ ବହୁତ ଲାଭଦାୟକ ଅଟେ ବା ଶକ୍ତି ହୋଇଥାଏ। ଏଥିରେ ବହୁତ ପରିମାଣର ଶକ୍ତି, ଫୋଲେଟ୍, ଆଇରନ୍, ଭିଟାମିନ୍ B6 ଏବଂ ଜିଙ୍କ୍ ପରି ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ରହିଛି। ଆଳୁ ଖାଇବା ଦ୍ୱାରା ମସ୍ତିଷ୍କର ବିକାଶ ଏବଂ ଭିଟାମିନ୍ ବି, ଭିଟାମିନ୍ ସି ଏବଂ କୋଲିନ୍ ମଧ୍ୟ ମିଳିଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ସିଝି ହେଇଯାଇଛି ଏବଂ ମୁଁ ତାକୁ ଗ୍ରାଇଣ୍ଡ କରିଦେଉଛି। ଏଇ ଆମର ପ୍ରସ୍ତୁତ ହେଇଗଲା ଆଳୁର ପ୍ୟୁରି। ଆଳୁ ବି ବହୁତ ମିଠା ଥାଏ, ଡାଇରେକ୍ଟ ପିଲାମାନେ ବି ସେଥିରେ ଖାଇପାରିବେ। ବା ଚାହିଁଲେ ଆପଣ ଫର୍ମୁଲା ମିଲ୍କ ହଉ କିମ୍ବା ଗାଜର ଗୁଣ୍ଡ ହଉ ବା ଷ୍ଟ୍ରବେରୀ ଗୁଣ୍ଡ ବି ମିଶାଇ ପିଲାମାନଙ୍କୁ ଆଳୁର ପ୍ୟୁରି ଦେଇପାରିବେ। ଇଏ ରହିଲା ଆମର ବର୍ତ୍ତମାନ ଆଳୁର ପ୍ୟୁରି। ବର୍ତ୍ତମାନ ଏବେ ଆମେ ଅମୃତଭଣ୍ଡାର ପ୍ୟୁରି ବନେଇବା ଷ୍ଟାର୍ଟ କରିବା। ଦେଖ, ମୁଁ ଗୋଟିଏ 100 ଗ୍ରାମ ବା 150 ଗ୍ରାମର ଅମୃତଭଣ୍ଡାର ପିସ୍ ନେଇଛି। ତାକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବର୍ତ୍ତମାନ ଆକୁ ସେମ୍ ପ୍ରଣାଳୀରେ ଆମେ ଷ୍ଟିମ୍ ଦେଇଦେବା ବା ଗରମ ପାଣିରେ ଫୁଟେଇ ଦେବା। ଅମୃତଭଣ୍ଡା ଶିଶୁମାନଙ୍କ ପାଇଁ ସୁସ୍ଥ ଅଟେ କି? ହଁ, ନିଶ୍ଚିତ ସୁସ୍ଥ ଅଟେ। ଏହି ଅମୃତଭଣ୍ଡାରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ସହିତ ପ୍ୟାକ୍ ହୋଇ ରହିଛି, ଯାହା ଶିଶୁର ଦୃଷ୍ଟିଶକ୍ତି, ପ୍ରତିରକ୍ଷା ପ୍ରଣାଳୀ ଏବଂ ଚର୍ମକୁ ସମର୍ଥନ କରିବା ପାଇଁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଭିଟାମିନ୍ ସି ଶିଶୁର ଉଦ୍ଭିଦ ଭିତ୍ତିକ ଖାଦ୍ୟରୁ ଆଇରନ୍ ଗ୍ରହଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଅମୃତଭଣ୍ଡାରେ ବହୁ ପରିମାଣରେ ଭିଟାମିନ୍ ସିର ମାତ୍ରା ଅଧିକ ଥାଏ, ଯାହାକି ଏପଲ୍ କିମ୍ବା କମଳା ଠାରୁ ବି ଅଧିକ ପରିମାଣରେ ଥାଏ। ତେଣୁ ପିଲାମାନଙ୍କୁ ଅମୃତଭଣ୍ଡାର ପ୍ୟୁରି ଦେବା ଠିକ୍ ହୋଇଥାଏ। ଏଇଟା ରହିଲା ଆମର ଅମୃତଭଣ୍ଡାର ପ୍ୟୁରି। ଆଜିର ଭିଡ଼ିଓରେ ଆପଣମାନେ ଭେଜିଟେବୁଲ୍ ପ୍ୟୁରି କିପରି ବନେଇବା ଦେଖିଲେ। ମୁଁ ମୋ ଝିଅକୁ ଏହିସବୁ ପନିପରିବାର ଭେଜିଟେବୁଲ୍ ପ୍ୟୁରି ଦେଉଛି। ଆପଣମାନେ ବେବିକୁ ଆପଣଙ୍କ ଘରେ କେଉଁ କେଉଁ ପନିପରିବାର ପ୍ୟୁରି ଦେଉଛନ୍ତି, କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନ୍ୟୁ ମମ୍ମାନଙ୍କୁ ବହୁତ ଲାଭଦାୟକ ହେବ ଆଉ ବା ବହୁତ ହେଲ୍ପ ହେବ। ଭଲ ଲାଗିଲେ ଭିଡ଼ିଓ ଆପଣ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।